ସେ ଖେଳୁଥିଲା, ବୁଲୁଥିଲା, ହସୁଥିଲା, କାନ୍ଦୁଥିଲା, କିନ୍ତୁ ହଠାତ୍ କାହିଁକି ଏକ ପ୍ରସ୍ତର ପ୍ରତିମୂର୍ତ୍ତି ଦେଖି ସେ ଖୁସିରେ ହୋଇଗଲା ମସଗୁଲ। ସଜୀବ ଭାବି କୁଣ୍ଢାଇ ଧରିଲା, ଗେଲ କରିଦେଲା, ଏମିତିକି ଖୁଆଇ ଦେବାକୁ ଚେଷ୍ଟା ବି କଲା। ଦରଟି ଭାଷାରେ ଡାକିଲା, ବାପା। ଛତିଶଗଡ଼ରେ ଜଣେ ଶହୀଦ ଯବାନଙ୍କ ଶ୍ରାଦ୍ଧବାର୍ଷିକୀରେ ବାପାଙ୍କ ପ୍ରତିମୂର୍ତ୍ତିକୁ ଧରି କୁନି ଝିଅ ଯେଉଁ ମମତାର ପ୍ରଲେପ ଲେସିଦେଲା, ତାହା ସମସ୍ତଙ୍କୁ କଲା ଆଶ୍ଚର୍ଯ୍ୟ। ଏ ଦୃଶ୍ୟ ନିବିଡ଼ତାର, ଏ ଦୃଶ୍ୟ ସମ୍ପର୍କର, ଏ ଦୃଶ୍ୟ ଭାବାବେଗର। କେବେ ଦେଖିନି କି କେବେ କାଖ ହୋଇନି, କେବେ ଗେହ୍ଲା ବି ହୋଇନି ବାପାଙ୍କ ପାଖରେ, ହେଲେ ଏବେ ଦେଖୁଛି ତ ଚିହ୍ନି ବି ପାରୁଛି, ଖନି ଖନି ହୋଇ କଥା ବି ହେଉଛି। ଖାଲି ସେତିକି ନୁହେଁ, ବାପାଙ୍କୁ ଗେଲ ବି କରିଦେଉଛି, ଖୁଆଇ ଦେଉଛି। କୁନି ଝିଅ ବୁଝିପାରୁନି ନିର୍ଜୀବ କଣ, ସଜୀବ କଣ। ପଥରର ଏ ପ୍ରତିମୂର୍ତ୍ତି ତା ପାଇଁ ସବୁକିଛି। ଏ ଦୃଶ୍ୟ ଦେଖିବା ପରେ ଆଉ କାହାକୁ କହିବା ଦରକାର ନାହିଁ ଯେ କୁନି ଝିଅ ଭିତରେ ତା ବାପା ପାଇଁ ଲୁଚିଛି କେତେ ସରାଗପଣ। ବାପା ତାର ଦୁନିଆରେ ନାହାନ୍ତି, ଏ କଥା ସେ ବୁଝୁ କି ନ ବୁଝୁ ଚେହେରା ଦେଖି ବୁଝି ଯାଉଛି ଏହି ତାର ବାପା। ଶ୍ରାଦ୍ଧ ଦିବସରେ କୁନି ଝିଅର ଏ ଗେହ୍ଲାପଣ ପରିବାର ମୁହଁରେ ଯେତିକି ହସ ଭରି ଦେଇଛି, ଆଖିରୁ ନିଗାଳି ଦେଇଛି ସେତିକି। ଛତିଶଗଡ଼ ପୋଲିସର ସବ୍ ଇନ୍ସପେକ୍ଟର ଥିଲେ ମୂଲଚନ୍ଦ କଁବର। 2013 ଅଗଷ୍ଟ 12ରେ ଭର୍ତ୍ତି ହୋଇଥିଲେ ପୋଲିସରେ। ପ୍ରଥମ ପୋଷ୍ଟିଂ ଥିଲା ଛତିଶଗଡ଼ର ନାରାୟଣପୁରରେ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବୀରତ୍ୱର ସହ କାମ କରିଥିଲେ ମୂଲଚନ୍ଦ। 2014 ଜାନୁଆରୀ 26ରେ ଅବୁଛମାର ଜଙ୍ଗଲ ଭିତରେ ପଶି ନକ୍ସଲ ଚକ୍ରବ୍ୟୁହକୁ ଛିନ୍ଛତ୍ର କରିଦେଇଥିଲେ ମୂଲଚନ୍ଦ ଓ ସାଥୀ ଯବାନ, ହେଲେ ଲାଲ ବାହିନୀର ପାଲଟା ଗୁଳିରେ ଶହୀଦ ହୋଇଯାଇଥିଲେ। ମୂଲଚନ୍ଦ ଯେତେବେଳେ ଶହୀଦ ହେଲେ ସେତେବେଳେ ତାଙ୍କ ପତ୍ନୀ ଥିଲେ ଗର୍ଭବତୀ। 9 ମାସ ପରେ 2014 ସେପ୍ଟେମ୍ବର 3ରେ ଜନ୍ମ ହେଲା ଏହି ଝିଅ। ମୂଲଚନ୍ଦଙ୍କ ପରିବାର ଝିଅର ନାଁ ରଖିଲେ ବନିଆ। ବାପାଙ୍କ ସ୍ନେହ ପାଇନଥିବା ବନିଆ 5 ବର୍ଷ ପରେ ଦେଖିଲା ତା ବାପାଙ୍କ ପ୍ରତିମୂର୍ତ୍ତି। ସଜୀବ ଓ ନିର୍ଜୀବର ସଂଜ୍ଞା ବୁଝିନଥିବା ବନିଆ ପାଇଁ ଏ ପ୍ରତିମୂର୍ତ୍ତି ହିଁ ଥିଲା ତାର ବାପା। ମୂଲଚନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀରେ ସମସ୍ତେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାସୁମନ, କିନ୍ତୁ ବନିଆ ତା ବାପାଙ୍କୁ କୁଣ୍ଢାଇ କରି ଚାଲିଥିଲା ଗେଲ ପରେ ଗେଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।